नमस्कार मु सत्याम स्वाई समस्त को स्वागत करुच्ची मो चैनल को जहाँ नाम हूँ साहित्य सिंधु एसबीएस ट्यूटोरियल। तो आज आम +2 सेकेंड जो कंपल्सरी एमआईएल रही तो से कंपल्सरी एमआईएल आम आज गोटे विषय देखा जहाँकि पतका उत्तोलन। तो से पतका उत्तोलन आज आम समस्त 1 नंबर 2 नंबर 3 नंबर विशिष्ट प्रश्नावली उत्तर सह आलोचना करवा जेहेतु पिलामानकर आगु एग्जाम रही समस्त विषय अलरेडी आलोचना कराई उत्तर प्रश्नोत्तर आलोचना कराई। जो चैनल नुआ अच्छा निहाती चैनल को जाई वीडियोस को देखूँ चैनल को सब्सक्राइब करूँ नुआ थे +3 क्लास करा चलते आम भिडियो देखा। तो आम ख विभाग रही जहाँकि क्षुद्र उत्तरमूलक 1 नंबर विशिष्ट प्रश्न गोटे वाक्य उत्तर लिखापी कहुई। तो प्रथम प्रश्न रही कहार ऐक्यतान राय बाहादुर छाई निद भांगी जाइथिला। शंख घंट हुड़हुड़ी और तोप प्रभृतिर मिलितर ऐक्यतान राय बाहादुर छाई निद भांगी जाइथिला। रातिर शांत नीरव मुहूर्त क्यों ध्वनि भितर चंचल हो उठिथिला। रातिर शांत नीरव मुहूर्त जय स्वाधीन भारत की जय ध्वनि भितर चंचल हो उठिथिला। झरका कबाड़ बंद करी काहाकू रुद्ध करी हुएना बोली कुहाଯାଇଛି। झरका कबाड़ बंद करी स्पर्धित जयनाद को रुद्ध करी हुएना बोली कुहाଯାଇଛି। अरुणर पुत्रर नाम कौन। अरुणर पुत्र नाम थिला विजय। अरुणर फटखंडिक केउंठी सुरक्षित थिला। अरुणर फटखंडिक भेलवेट बाक्स भितर अति जत्न सुरक्षित थिला। अरुणर परिच्छेद काहा परी थिला। अरुणर परिच्छेद असहयोगकारी सत्याग्रही परी थिला। राय बाहादुर तलु फटोटी को उठाई नहीं कौन कले। राय बाहादुर तलु फटोटी को उठाई नहीं पुणी से वेलवेट बाक्स भितर रखिदेले। राय बहादुर आखि आगे कि हठात कौन टाणी दे गला परी लागिला। राय बहादुर आखि आगे कि हठात कुहुड़ी गोटे पर्दा टाणीदेला परी लागिला। 25 वर्ष तले राय बहादुर केउ पदवी थिले। 25 वर्ष तले राय बहादुर अस्थायी सब इन्स्पेक्टर पदवी थिले। नेक्स्ट देछि वंदे मातरम परवर्ती पदटी कौन। वंदे मातरम परवर्ती पदटी सुजलां सुफलां मलयज शीतलम। काहा कंठरे वंदे मातरम संगीतर आवृत्ति शुणी राय बहादुर चमकी पड़े। अरु कंठरे अरुणक कंठरे वंदे मातरम संगीतर आवृत्ति शुणी राय बहादुर चमकी पड़े। नेक्स्ट देछि केउ कथा स्वीकार करिबो नाही बोली अरुण कहिछि। अन्याय आदेश स्वीकार करिबो नाही बोली अरुण कहिछि। केउ सुररे रातिर मुहूर्त गुड़िक अरुणित हो उठिला। झिंकारी कंठर झी झी सुरे रातिर मुहूर्त गुड़िक अरुणित हो उठिला। पुलिस साहेब को राय बहादुर नाटकीय भंगी कौन जणाइथिले। पुलिस साहेब को राय बहादुर नाटकीय भंगी कुर्निश जणाइथिले। राय बहादुर बंदूक खरा पड़े किपरि देखा जाए। राय बहादुर बंदूक बयनोट्रे खरा पड़े चकचक देखा जाए। राय बहादुर क्षिप्त परी चित्कार करी कौन कहले। राय बहादुर क्षिप्त परी चित्कार करी हटो हटो साले लोक कहिथिले। पटुआर आसुथिबा जनता केउ कथा कही कुहाडुथिले। पटुआर आसुथिबा जनता वंदे मातरम कही कुहाडुथिले। शोभायात्रा आसुथिबा जनता किपरि भीषण और भयंकर हो उठिथिले। शोभायात्रा आसुथिबा जनता झंझाक्रांत समुद्र परी भीषण और भयंकर हो उठिथिले। सोमनाथ प्रकृत में कौन चाहिए। सोमनाथ प्रकृत में फांका आवाज करने को चाहिए। सोमनाथ पिस्तल गुली फुटिला परे कौन घटिला। सोमनाथ पिस्तल गुली फुटिला परे अरुणकर रक्ताक्त शव तले पड़गला। हेममाली केउ अवस्था तले मूर्छित हो पड़े। हेममाली आवेग उत्तेजन तले मूर्छित हो पड़े। केउ पताका एठी उड़ी पारिबो नाही बोली बिजू जेजे को कहिथिला। यूनियन जैक पताका एठी उड़ी पारिबो नाही बोली बिजू बा विजय आमर जेजे को कहिथिला। विजय झुंकी पड़ी राय बहादुर को केउ कंठरे डाकिथिला। विजय झुंकी पड़ी राय बहादुर को अपराधी कंठरे डाकिथिला। देखिछि विजय किपरि प्रभातर सूर्यदीप्ता आकाशरे चाहि रहिथिला। विजय प्राणहीन पाषाण परी प्रभातर सूर्यदीप्ता आकाशरे चाहिथिला। स्वाधीन भारतर तिरंगा पताका केउ पटभूमि में फरफर हो उड़ुथिला। भाद्र आकाशर मेघहीन सुनील पटभूमि में स्वाधीन भारतर तिरंगा पताका फरफर हो उड़ुथिला। नेक्स्ट देछि क्षुद्र 2 नंबर विशिष्ट प्रश्नावली जहाँकि आम 2टी वाक्य उत्तर लिखापी कहुई। लेखा और लेखक परिचय 1 मार्क उत्तर 1 मार्क। तो प्रथम समस्ते गल्प और गल्पंग सूचना देवे। बाहर जयध्वनि शुणी राय बहादुर कौन करथिले। गल्प और गल्पंग सूचना देवे। गल्प आमर पतका उत्तोलन गल्प होउछनि सुरेंद्र महांती। तो बाहर जयध्वनि शुणी राय बहादुर गोटी गोटी करी जो घरर झरका कबट सब बंद करदेले। केउ कथा राय बहादुर चरम पराजय घोषणा करुथिला।
ବାହାର ଜୟନାଦ ଏକ ସୁତୀକ୍ଷ୍ଣ ସଳକା ରୂପେ ରାୟବାହାଦୁରଙ୍କୁ ବିଦ୍ଧ କରୁଥିଲା ଏବଂ ତାହା ତାଙ୍କର ଚରମ ପରାଜୟ ଘୋଷଣା କରୁଥିଲା। ରାୟବାହାଦୁର କ୍ଷିପ୍ତ ପରି କ'ଣ କରିଥିଲେ ଓ ଘର ଭିତରେ କ'ଣ ସବୁ ଅନୁଭବ କରିଥିଲେ? ରାୟବାହାଦୁର କ୍ଷିପ୍ତ ପରି ଘରର ଝରକା କବାଟଗୁଡ଼ିକ ପୁଣି ଖୋଲିଦେଲେ ଓ ବାହାର କୋଳାହଳ ଝଡ଼ ପରି ଭିତରକୁ ପଶି ଆସି ସ୍ତବ୍ଧ ଅନ୍ଧକାର କୋଣ ଥରାଇ ଦେଲା ବୋଲି ସେ ଅନୁଭବ କରିଥିଲେ। ରାୟବାହାଦୁର ତଳର ରାସ୍ତାକୁ ଚାହିଁ କ'ଣ ଦେଖିଲେ? ରାୟବାହାଦୁର ତଳର ରାସ୍ତାକୁ ଚାହିଁ ଦେଖିଲେ ସ୍ୱାଧୀନ ଭାରତର ତିରଙ୍ଗା ପତାକା ଧରି ଜୟଧ୍ୱନି କରିଥିଲା ବିରାଟ ପଟୁଆର। ନେଇଯାଇଛି। ରାୟବାହାଦୁର ଡ୍ରୟର ଭିତରୁ କ'ଣ କାଢ଼ିଲେ? ରାୟବାହାଦୁର ଡ୍ରୟର ଭିତରୁ ପରଲୋକଗତ ଅରୁଣର ଖଣ୍ଡେ ବହୁଦିନର ଫଟୋ କାଢ଼ିଥିଲେ। ଅରୁଣର ଚେହେରା ଓ ପରିଚ୍ଛଦ ସମ୍ପର୍କରେ କ'ଣ କୁହାଯାଇଛି? ଅରୁଣ ପ୍ରତିଭାଦୀପ୍ତ, ଆଦର୍ଶ ଉଜ୍ଜ୍ୱଳ ଚେହେରା ଏବଂ ପରିଚ୍ଛଦ ଥିଲା ଅସହଯୋଗୀ ସତ୍ୟାଗ୍ରହୀର। ଅରୁଣର ଫଟୋ ଖଣ୍ଡିକ ଦେଖି ରାୟବାହାଦୁରଙ୍କୁ କ'ଣ ମନେ ହୋଇଥିଲା? ଅରୁଣର ଫଟୋ ଖଣ୍ଡିକ ଦେଖି ରାୟବାହାଦୁରଙ୍କୁ ବିଦ୍ୟୁତର ଆଘାତରେ ଯେପରି ଟଳି ପଡ଼ିଲା ପରି ମନେ ହୋଇଥିଲା। ପ୍ରକୃତିସ୍ଥ ହେବା ପରେ ରାୟବାହାଦୁର କ'ଣ କହିଥିଲେ? ପ୍ରକୃତିସ୍ଥ ହେବା ପରେ ରାୟବାହାଦୁର ପୁଅର ଫଟୋଟିକୁ ଉଠାଇ ନେଇ ପୁଣି ଭେଲଭେଟ୍ ବାକ୍ସ ଭିତରେ ବନ୍ଦ କରି ରଖିଦେଇଥିଲେ। ରାୟବାହାଦୁର କାହିଁକି ଚମକି ପଡ଼ିଥିଲେ? ଅରୁ କଣ୍ଠରେ ବନ୍ଦେ ମାତରମ୍ ସଙ୍ଗୀତର ଆବୃତ୍ତି ଠିକ୍ ଏହିପରି ଥିଲା ବୋଲି ବନ୍ଦେ ମାତରମ୍ ସଙ୍ଗୀତ ଶୁଣି ରାୟବାହାଦୁର ଚମକି ପଡ଼ିଥିଲେ। ଅରୁ କଣ୍ଠରେ ବନ୍ଦେ ମାତରମ୍ ଶୁଣି ରାୟବାହାଦୁର ତାକୁ କ'ଣ କହିଥିଲେ? ଅରୁ କଣ୍ଠରେ ବନ୍ଦେ ମାତରମ୍ ଶୁଣି ରାୟବାହାଦୁର ଅରୁଣ ତମେ ଅନ୍ୟାୟ କରୁଛ ବୋଲି କହିଥିଲେ। ଏ କ'ଣ କରୁଛ ତମେ? ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ରାୟବାହାଦୁର ତାଙ୍କ ପୁଅ ଅରୁଣଙ୍କ ମଧ୍ୟରେ କଥା କଟାକଟି ପରେ ପୁଅ ଉପରେ ଚାବୁକ ପ୍ରହାର ଶୁଣି ସ୍ତ୍ରୀ ହେମମାଳିନୀ ରନ୍ଧାଘରୁ ଦୌଡ଼ି ଆସି ବାପ ପୁଅର ମଝିରେ ଠିଆ ହୋଇ ଏହା କହିଥିଲେ ଯେ ତମେ କ'ଣ କରୁଛ? ରାୟବାହାଦୁର ଅରୁଣକୁ କ'ଣ ଆଦେଶ ଦେଇଥିଲେ? ରାୟବାହାଦୁର ଅରୁଣକୁ ଏହି ମୁହୂର୍ତ୍ତରେ ଘରୁ ବାହାରି ଯିବାକୁ ଆଦେଶ ଦେଇଥିଲେ ଓ ତେଜପୁତ୍ର ବୋଲି କହିଥିଲେ। ରାୟବାହାଦୁରଙ୍କ ଆଦେଶ ସତ୍ତ୍ୱେ ଅରୁଣ କ'ଣ କରିଥିଲା? ରାୟବାହାଦୁରଙ୍କ ଆଦେଶ ସତ୍ତ୍ୱେ ଅରୁଣ ଘରୁ ବାହାରି ଯାଇଥିଲା ଓ ଭୁଲରେ କେବେ ବି ଫେରି ନଥିଲେ। ପୁଲିସ ଥାନା ଆଗରେ କ'ଣ ଦେଖାଯାଇଥିଲା? ପୁଲିସ ଥାନା ଆଗରେ ବିରାଟ ନିରସ୍ତ୍ର ଜନତା, ତାଙ୍କ ସାମ୍ନାରେ ସେମାନଙ୍କର ସଶସ୍ତ୍ର ପୁଲିସ ବାହିନୀ ଦେଖାଯାଇଥିଲା। ରାୟବାହାଦୁରଙ୍କର ଚିତ୍କାର ଶୁଣି ଜନତା କେଉଁପରି କୁହାଡ଼ୁଥିଲା? ରାୟବାହାଦୁରଙ୍କ ଚିତ୍କାର ଶୁଣି ଜନତା ବନ୍ଦେ ମାତରମ୍ କହି କୁହାଡ଼ୁଥିଲେ। କେଉଁ ପରିସ୍ଥିତିରେ ଜନତା ପୃଷ୍ଠଭଙ୍ଗ ଦେଇନଥିଲେ? ବନ୍ଦେ ମାତରମ୍ କୁହାଡ଼ୁଥିଲା ଜନତା ଲାଠିଚାର୍ଜର ହୁକୁମ ଆସିଲା ପରେ ମଧ୍ୟ ପୃଷ୍ଠଭଙ୍ଗ ଦେଇନଥିଲେ। ବିଶୃଙ୍ଖଳିତ ଜନତା ଭିତରୁ ଅରୁଣ କ'ଣ କହିଥିଲା? ବିଶୃଙ୍ଖଳିତ ଜନତା ମଧ୍ୟରୁ ଅରୁଣ ଚିତ୍କାର କରି କହିଥିଲା, ଏ ଲାଠି ମାଡ଼ ଅନ୍ୟାୟ, କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହେଁ। ବନ୍ଦେ ମାତରମ୍। ଅରୁଣ ଅବିଚଳିତ କଣ୍ଠରେ ଜନତାକୁ କ'ଣ ନିର୍ଦ୍ଦେଶ ଦେଇଥିଲା? ଅରୁଣ ଅବିଚଳିତ କଣ୍ଠରେ ଜନତାକୁ ନିର୍ଦ୍ଦେଶ ଦେଇଥିଲା, ଭୟ ନାହିଁ ଭାଇମାନେ। ଶ୍ରୀରାମଚନ୍ଦ୍ର କମଳନୟନର ନୀଳୋତ୍ପଳରେ କରିଥିଲେ ଦେବୀ ଆରାଧନା କହି ଜନତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। 25 ବର୍ଷ ଧରି ରାୟବାହାଦୁର ନିଜକୁ କ'ଣ ସାନ୍ତ୍ୱନା ଦେଇ ଆସିଛନ୍ତି? 25 ବର୍ଷ ଧରି ରାୟବାହାଦୁର ନିଜକୁ ସାନ୍ତ୍ୱନା ଦେଇ ଆସିଛନ୍ତି ଯେ ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନ ନିର୍ମମ ହୋଇପାରେ, ମାତ୍ର ଅନ୍ୟାୟ ନୁହେଁ। ରାୟବାହାଦୁର ପାଗଳ ପରି ଧାଇଁ ଧାଇଁ ଯାଇ କ'ଣ କହିଥିଲେ? ରାୟବାହାଦୁର ପାଗଳ ପରି ଧାଇଁ ଯାଇ ହେମମାଳିନୀଙ୍କ ହାତରୁ ଶଙ୍ଖଟା ଛଡ଼ାଇ ନେଇ କହିଥିଲେ, ଏ କ'ଣ କରୁଛ ତମେ? ଗତ 25 ବର୍ଷ ଧରି ହେମମାଳିନୀ କ'ଣ କେବେ କରିନଥିଲେ? ଗତ 25 ବର୍ଷ ଧରି ହେମମାଳିନୀ ଭୋ ଭୋ କରି କାନ୍ଦି ନଥିଲେ। ହେମମାଳିନୀ ଦର୍ପିତାର କଣ୍ଠରେ କ'ଣ କହିଥିଲେ? ହେମମାଳିନୀ ଦର୍ପିତାର କଣ୍ଠରେ କହିଥିଲେ, ଯେଉଁ ପତାକା ପାଇଁ ଅରୁ ପ୍ରାଣବଳି ଦେଇଛି ସେ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହୋଇ। ରାୟବାହାଦୁର ଘର ଭିତରକୁ ଯାଇ କ'ଣ କହିଥିଲେ? ରାୟବାହାଦୁର ଘର ଭିତରକୁ ଯାଇ ଅନେକ ଦିନର ସାହିତ୍ୟ ସିଲ୍କରେ ଗୋଟିଏ ୟୁନିୟନ୍ ଜ୍ୟାକ୍ ପତାକା କାଢ଼ି ଉଡ଼ାଇଥିଲେ ସେ ତ୍ରିରଙ୍ଗା ପତାକା ସ୍ଥାନରେ। ପତାକାଟିକୁ ଝାମ୍ପି ନେଇ ବିଜୟ କ'ଣ କହିଥିଲେ? ପତାକାଟିକୁ ଝାମ୍ପି ନେଇ ବିଜୟ କହିଥିଲା, ଏ ଦେଶ ଆମର, ବ୍ରିଟିଶର ଗୋଲାମ ପାଇଁ ସ୍ଥାନ ନାହିଁ ଏଠି। ଅଥଚ ଭାବୁଛ ଏ ପତାକା କ'ଣ? ଏଠାରେ ପତାକା କ'ଣ ବୋଲି କୁହାଯାଇଛି? ଅଥଚ ଭାବୁଛ ଏ ପତାକା କ'ଣ? ଏଠାରେ ପତାକା ଖଣ୍ଡେ ରଙ୍ଗୀନ କନା ମାତ୍ର, ରଙ୍ଗ ଛାଡ଼ିଯିବ ତା'ର, ତଥାପି ତୋର ପତାକାର ଜୟ ହେଉ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଯାହାକି 30ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବାକୁ କୁହାଯାଇଛି। 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ଲେଖା ଓ ଲେଖକ ଚିହ୍ନ ପାଇଁ 1 ମାର୍କ, ଆମର ଉତ୍ତର ପାଇଁ 2 ନମ୍ବର। ତ ଲେଖା ଲେଖକ ପରିଚୟ ଦେବେ। ତ ପ୍ରଥମ ପ୍ରଶ୍ନ ରହିଛି, ରାୟବାହାଦୁରଙ୍କ ନିଦ କାହିଁକି ଭାଙ୍ଗି ଯାଇଥିଲା? 1947 ମସିହା ଅଗଷ୍ଟ 14 ତାରିଖ ରାତି 12ଟା ପାଖାପାଖି ହେବ। ସ୍ୱାଧୀନତା ଉତ୍ସବ ପାଳନ ପାଇଁ ହଠାତ୍ ଶଙ୍ଖ, ଘଣ୍ଟ, ହୁଳହୁଳି ଓ ତୋପ ପ୍ରଭୃତି ବାଜି ଉଠିଲା। ସେହି ବାଦ୍ୟର ଓ ତୋପର ଶବ୍ଦରେ ରାୟବାହାଦୁରଙ୍କ ନିଦ ଭାଙ୍ଗି ଯାଇଥିଲା।
କେଉଁ କଥା ରାୟବାହାଦୁରଙ୍କ ଚରମ ପରାଜୟ ଘୋଷଣା କରୁଥିଲା? ସ୍ୱାଧୀନତା ଉତ୍ସବରେ ବାଜୁଥିବା ଶଙ୍ଖ ଘଣ୍ଟ ହୁଳହୁଳି ଶବ୍ଦ ଶୁଣି ରାୟବାହାଦୁରଙ୍କ ନିଦ ଭାଙ୍ଗି ଯାଇଥିଲା। ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନିରେ ସେ ଅତିଷ୍ଠ ହୋଇପଡ଼ିଥିଲେ। ସେଥିରୁ ନିଷ୍କୃତ ପାଇବା ପାଇଁ ଘରର ସବୁ କବାଟ ଝରକା ବନ୍ଦ କରିଦେଲେ। ତଥାପି ସେହି ଶବ୍ଦର ସୁତୀକ୍ଷ୍ଣ ସଳକା ପରି ତାଙ୍କୁ ବିଦ୍ଧ କରୁଥିଲା ଏବଂ ତାହା ଥିଲା ତାଙ୍କ ପରାଜୟର ଘୋଷଣା ଥିଲା। ନେକ୍ସଟ ଦେଇଛି ଝରକା କବାଟ ବନ୍ଦ କରି ମଧ୍ୟ ରାୟବାହାଦୁରଙ୍କ ଅବସ୍ଥା କିପରି ଥିଲା? ଝରକା କବାଟ ବନ୍ଦ କରି ମଧ୍ୟ ରାୟବାହାଦୁର ସ୍ୱାଧୀନତା ଉତ୍ସବର ବିଜୟ ଧ୍ୱନିରୁ ରକ୍ଷା ପାଇପାରିନଥିଲେ। ସେଥିରୁ ମୁକ୍ତି ପାଇବା ପାଇଁ ସେ କାନରେ ଦୁଇଟା ଆଙ୍ଗୁଠି ଚାପି ଧରିଥିଲେ। ତଥାପି ବନ୍ଧୁକ ଗୁଳି ପରି ସେ ଜୟଧ୍ୱନି ଯେପରି ବୁଦ୍ଧ ରାୟବାହାଦୁରଙ୍କର ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥି ଚୂର୍ଣ୍ଣ କରିଦେଉଥିଲା। ରାୟବାହାଦୁର ଝରକା କବାଟ ଖୋଲି ଦେଲା ପରେ ବାହାର କୋଳାହଳ ଝଡ଼ ପରି ଘର ଭିତରକୁ ପଶି ଆସିଲା। ସେ ଝରକା ବାଟେ ତଳ ରାସ୍ତାକୁ ଚାହିଁ ଦେଖିଲେ ରାସ୍ତାରେ ଜୟଧ୍ୱନି କରି ଚାଲିଥିଲା ଏକ ବିରାଟ ପଟୁଆର ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଧରି। ଝରକା ପାଖକୁ ଚାଲି ଆସି ରାୟବାହାଦୁର କ'ଣ କରିଥିଲେ? ଝରକା ପାଖକୁ ଚାଲି ଆସି ରାୟବାହାଦୁର ସୁଇଚ୍ ଦେଇ ଆଲୁଅ ଜଳାଇଲେ ଓ ତକିଆ ତଳୁ ଚାବି ଲେନ୍ଥା କାଢ଼ିଲେ। ଘରର କୋଣରେ ଥିବା ଡ୍ରୟର ଖୋଲି ସେଥିରୁ ପରଲୋକଗତ ପୁତ୍ର ଅରୁଣର ଫଟୋ କାଢ଼ି ଦେଖିଥିଲେ। ବିଦ୍ୟୁତର ଆଘାତରେ ଟଳି ପଡ଼ିବା ପରେ ରାୟବାହାଦୁରଙ୍କୁ କାହିଁକି ମନେ ହେଲା? ବିଦ୍ୟୁତର ଆଘାତରେ ଟଳି ପଡ଼ିବା ପରି ରାୟବାହାଦୁରଙ୍କୁ କାହିଁକି ମନେ ହୋଇଥିଲା? ରାୟବାହାଦୁର ନିଜ ଡ୍ରୟର ଭିତରେ ସାଇତି ରଖିଥିବା ନିଜର ପରଲୋକଗତ ପୁତ୍ର ଅରୁଣର ଫଟୋ ଦେଖିଥିଲେ। ସେ ଦେଖିଥିଲେ ସେହି ପ୍ରତିଭା ଦୀପ୍ତ ଆଦର୍ଶୋଜ୍ୱଳ ଚେହେରାକୁ। ପରିଧାନ ଥିଲା ଅସହଯୋଗକାରୀ ସତ୍ୟାଗ୍ରହୀର। ଫଟୋକୁ ଦେଖିଲା ପରେ ବିଦ୍ୟୁତ ଆଘାତରେ ଟଳି ପଡ଼ିବା ପରି ତାଙ୍କୁ ଲାଗିଥିଲା। ନେକ୍ସଟ ଦେଇଛି କ'ଣ? ଡ୍ରୟର ଭିତରୁ ରାୟବାହାଦୁର କ'ଣ ସବୁ କାଢ଼ିଥିଲେ? ଡ୍ରୟର ଭିତରୁ ରାୟବାହାଦୁର ପରଲୋକଗତ ଅରୁଣର ଖଣ୍ଡେ ଫଟୋଗ୍ରାଫ, ଗୁଡ଼ାଏ ମେଡ଼େଲ ଆଉ ସନନ୍ଦ ପତ୍ର ସବୁ କାଢ଼ିଥିଲେ। ସନନ୍ଦ ପତ୍ରଗୁଡ଼ିକରେ ହଳଦିଆ ଆସ୍ତରଣ ବସିଯାଇଥିଲା। ବ୍ରିଟିଶ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସନନ୍ଦଟିରେ କ'ଣ ଲେଖା ହେଇଥିଲା? 1923 ସାଲରେ ବ୍ରିଟିଶ ସରକାର ରାୟବାହାଦୁରଙ୍କ ଉପରେ ସନ୍ତୁଷ୍ଟ ହୋଇ ଏକ ସନନ୍ଦ ଦେଇଥିଲେ। ସେଥିରେ ଲେଖାଥିଲା, ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କର ନିଷ୍ଠା ଓ ଅନୁରକ୍ତି ମହାମହିମ ବ୍ରିଟିଶ ସମ୍ରାଟଙ୍କୁ ମୁଗ୍ଧ କରିଛି। ବ୍ରିଟିଶ ସିଂହାସନ ପ୍ରତି ଏ ଅତୁଳନୀୟ ଅନୁକ୍ତି ପାଇଁ ଆପଣ ନିଜର ଏଇଭଳି ଲେଖା ହେଇଥିଲା। ଚୌରିଚୌରା ବିପ୍ଳବର ସମ୍ପର୍କରେ କ'ଣ କୁହାଯାଇଛି? ଚୌରିଚୌରା ବିପ୍ଳବ ଭାରତର ମନ୍ଥର ଜାତୀୟ ଆନ୍ଦୋଳନର ଜଡ଼ ନାଟିକାରେ ଜଗାଇ ଦେଇଥିଲା ନୂତନ ସ୍ପନ୍ଦନ। ପୁନଶ୍ଚ ସନ୍ତ୍ରାସବାଦ ଭାରତର ଜାତୀୟ ଆନ୍ଦୋଳନରେ ଆଣିଦେଇଥିଲା ନୂତନ ଆଭିମୁଖ୍ୟ। ସେତେବେଳେ ରାୟବାହାଦୁର ଅସ୍ଥାୟୀ ସବ୍ ଇନ୍ସପେକ୍ଟର ଥିଲେ ବି ତାଙ୍କୁ ଥାନା ଓ କଚେରୀର ସୁରକ୍ଷା ଦାୟିତ୍ୱ ଦିଆଯାଇଥିଲା। କେଉଁ ଗାନ କ୍ରମେ ସ୍ପଷ୍ଟରୁ ଅସ୍ପଷ୍ଟତର ହେଉଥିଲା? କେଉଁ ଗାନ କ୍ରମେ ଅସ୍ପଷ୍ଟରୁ ଅସ୍ପଷ୍ଟତର ହେଉଥିଲା? ବାହାରେ ଚାଲିଥିବା ବନ୍ଦେ ମାତରମ୍ ଗାନ ଠିକ୍ ଅରୁଣ କଣ୍ଠସ୍ୱର ଭଳି ରାୟବାହାଦୁରଙ୍କୁ ମନେ ହେଉଥିଲା। ତେଣୁ ସେ ଖୋଲା ଝରକା ପାଖକୁ ଛୁଟି ଯାଇଥିଲେ ତାହା ଦେଖିବାକୁ। ମାତ୍ର ସେ ବନ୍ଦେ ମାତରମ୍ ଐକତାନ କ୍ରମେ ଅସ୍ପଷ୍ଟରୁ ଅସ୍ପଷ୍ଟତର ହେଉଥିଲା। ଅରୁଣ ତା ବାପାଙ୍କୁ କାହିଁକି ବ୍ରିଟିଶ ସରକାରଙ୍କ ଗୋଲାମ ବୋଲି କହିଛି? ଅରୁଣକୁ ଯେତେବେଳେ ତାଙ୍କ ବାପା ରାୟବାହାଦୁର ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଯିବାକୁ ମନା କରିଛନ୍ତି, ସେତେବେଳେ ଅରୁଣ କହିଛି, ସ୍ୱାଧୀନତା ହେଉଛି ମନୁଷ୍ୟର ଜନ୍ମଗତ ଅଧିକାର, ଏହା ତା'ର ପବିତ୍ରତମ ଦାବି। ତେଣୁ ବ୍ରିଟିଶ ସରକାରଙ୍କ ପାଇଁ ବାପା କହୁଥିବାରୁ ଅରୁଣ ବାପାଙ୍କୁ ବ୍ରିଟିଶ ସରକାରଙ୍କ ଗୋଲାମ ବୋଲି କହିଛି। ଆପଣ ଅନ୍ୟାୟ କରୁଛନ୍ତି ବାପା। ଏହା କିଏ କାହାକୁ କାହିଁକି କହିଛି? ରାୟବାହାଦୁର ପୁଅ ଅରୁଣ ଉପରେ କ୍ରୋଧିତ ହୋଇ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ନ ଯିବା ପାଇଁ ଆଦେଶ ଦେଇଛନ୍ତି। ଅରୁଣ ଆଦେଶ ଅମାନ୍ୟ କଲା ପରେ ସେ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଚାବୁକରେ ଆଘାତ କରୁଛନ୍ତି। ତେଣୁ ଅରୁଣ ବାପା ରାୟବାହାଦୁରଙ୍କୁ ଅବିଚଳିତ କଣ୍ଠରେ ଜବାବ ଦେଇଛନ୍ତି, ଆପଣ ଅନ୍ୟାୟ କରୁଛନ୍ତି ବାପା। ହେମମାଳୀ ଅନୁଯୋଗ ସ୍ୱରରେ କ'ଣ କହିଥିଲେ ଓ ରାୟବାହାଦୁରଙ୍କ ଉତ୍ତର କ'ଣ ଥିଲା? ବାପା ପୁଅଙ୍କର ଯୁକ୍ତିତର୍କ ଏବଂ ବାପାଙ୍କର ପୁଅକୁ ଚାବୁକରେ ଆଘାତ କରିବା ଶୁଣିବା ପରେ ହେମମାଳୀ ରନ୍ଧାଘର ଭିତରୁ ଦୌଡ଼ି ଆସିଥିଲେ। ଅନୁଯୋଗ କଣ୍ଠରେ ଏ କ'ଣ କରୁଛ ତୁମେ ବୋଲି କହିଥିଲେ। ରାୟବାହାଦୁର ବିରକ୍ତି ପ୍ରକାଶ କରି ଉତ୍ତର ଦେଇ କହିଥିଲେ, ଏଠୁ ଯାଅ ତମେ। ବାହାରର କଥା ନେଇ ମୁଣ୍ଡ ଖେଳାଇବାର ତମର କିଛି ଦରକାର ନାହିଁ। ଯାହାର ଦାନା ଖାଇ ମୁଁ ମଣିଷ, ତାହାର ନିମକ ହାରାମ ଅସମ୍ଭବ। ରାୟବାହାଦୁର ଅରୁଣକୁ କ'ଣ ପଚାରିଥିଲେ ଓ କାହିଁକି? ଇଂରେଜ ସରକାରଙ୍କ ନିକଟରେ ନମକ ହାରାମ ହୋଇପାରିବ ନାହିଁ ବୋଲି ରାୟବାହାଦୁର କହିବାରୁ ତାଙ୍କୁ ଅରୁଣ ପଚାରିଥିଲା, କାହାର ଦାନା କାହାର ପାଣି? ପବନର ମଣିଷ ହୋଇଛନ୍ତି ଆପଣ। ଭାରତର, ଏ ଗୋଲାମ ଭାରତର ସ୍ୱାଧୀନତା ଯାହାର ଦାବି। ରାୟବାହାଦୁର କ'ଣ ଉତ୍କୀର୍ଣ୍ଣ ହୋଇ ଶୁଣୁଥିଲେ? ସ୍ୱାଧୀନତା ଉତ୍ସବର କୋଳାହଳ ମୁହୂର୍ତ୍ତକ ପାଇଁ ବନ୍ଦ ହୋଇଯାଇଥିଲା। ରାତିର ଲକ୍ଷ ଝିଙ୍କାରୀ କଣ୍ଠରେ ସେଇ ଟଣା ଝିଁ ଝିଁ ସ୍ୱରରେ ରାତିର ନୀରବ ମୁହୂର୍ତ୍ତକଗୁଡ଼ିକ ଅନୁରତ ହୋଇ ଉଠୁଥିଲା। ରାୟବାହାଦୁର ସେଇ ଶବ୍ଦକୁ ଉତ୍କୀର୍ଣ୍ଣ ହୋଇ ଶୁଣୁଥିଲେ।
ଅନେକ ରାତି ଏମିତି ଶୁଣିଥାନ୍ତି, କେବେ କେବେ ଅଧରାତିରେ ନିଦ ଭାଙ୍ଗିଗଲେ ମଧ୍ୟ। ପୁଲିସ ସାହେବଙ୍କର କ'ଣ ହୁକୁମ ଥିଲା? ଚୌରିଚୌରା ଆନ୍ଦୋଳନ ପରେ ଓଡ଼ିଶାରେ ଜନତା ସ୍ୱାଧୀନତା ପାଇଁ ଜାଗି ଉଠିଥିଲା। ତେଣୁ ସେମାନେ ଥାନା କଚେରୀ ଆଦି ଘେରାଉ କରୁଥିଲେ। ପୁଲିସ ସାହେବଙ୍କର ହୁକୁମ ଥିଲା ଯେ, ଦେଖ ମହାପାତ୍ର, ତମେ ଭାରି ପାରିବାର ଲୋକ, ଅନେକ ବଡ଼ ବଡ଼ କଥା ତମେ ଚଳେଇ ନେଇଛ। ଆଜି ଏ ବିରାଟ ଜନତା ଆସିଛି ଥାନା କଚେରୀ ସବୁ ଆକ୍ରମଣ କରିବା ପାଇଁ। ସେମାନଙ୍କୁ ମୁକାବିଲା କରିବାର ଦାୟିତ୍ୱ ତମର। ଯେଉଁମାନେ ଷ୍ଟୋରି ଜାଣିନାହାନ୍ତି, ବିଷୟ ବୁଝିନାହାନ୍ତି, ଅଲରେଡ଼ି ଗଳ୍ପର ଆଲୋଚନା କରାଯାଇଛି ମଧ୍ୟ ଚ୍ୟାନେଲରେ, ଯାଇ ଭିଡ଼ିଓସ୍କୁ ଦେଖିପାରିବେ। ପୁଲିସ ଥାନା ଆଗରେ କେଉଁ ସବୁ ଘଟଣା ଘଟୁଥିଲା? ପୁଲିସ ଥାନା ଆଗରେ ନିରସ୍ତ୍ର ହୋଇ ବିରାଟ ଜନତା ରହିଥିଲା। ସେମାନଙ୍କ ସାମ୍ନାରେ ଥିଲା ସଶସ୍ତ୍ର ପୁଲିସ ବାହିନୀ। ସେମାନଙ୍କ ବୟନେଟ୍ରେ ଖରା ପଡ଼ି ଚିକ୍ଚିକ୍ କରୁଥିଲା। ରାୟ ବାହାଦୁର କ୍ଷିପ୍ତ ହୋଇ ଚିତ୍କାର କରି କହିଲେ, ହଟୋ ହଟୋ ସାଲେ ଲୋକ। ମାତ୍ର ଜନତା ଲାଠି ଚାର୍ଜକୁ ଖାତିର ନ କରି ବନ୍ଦେ ମାତରମରେ କୁହାଡ଼ୁଥିଲେ। ସୋମନାଥ ହାତରୁ ପିସ୍ତଲ ଉଠାଇଥିଲେ କାହିଁକି? ଥାନା ଓ କଚେରୀ ଆଗରେ ବିରାଟ ଜନତା ବନ୍ଦେ ମାତରମ୍ ଧ୍ୱନି ଦେଉଥିଲେ। ଲାଠିଚାର୍ଜ ହେଲା ପରେ ମଧ୍ୟ ସେମାନେ ହଟିନଥିଲେ। ସେହି ସମୟରେ ଜନତାଙ୍କ ମଧ୍ୟରେ ଅରୁଣ ଲାଠିଚାର୍ଜର ପ୍ରତିବାଦ ଜଣାଇଥିଲା। ଫଳରେ ଜନତା ଭୀଷଣ ଓ ଭୟଙ୍କର ହୋଇଉଠିଲେ। ଅରୁଣଙ୍କୁ ଓ ଜନତାଙ୍କୁ ଭୟଭୀତ କରିବା ପାଇଁ ସୋମନାଥ ହାତରୁ ପିସ୍ତଲ ଉଠାଇଥିଲେ। ଅରୁଣର ନିର୍ଦ୍ଦେଶ ପାଇ ଜନତା କ'ଣ କରିଥିଲେ? ଅରୁଣ ନିର୍ଦ୍ଦେଶ ପାଇ ଜନତାମାନେ ସିଂହ ପରି ଗର୍ଜି ଉଠିଥିଲେ। କେତେଜଣ ମଧ୍ୟ ଫ୍ଲାଗଷ୍ଟାଫ୍ ଭାଙ୍ଗି ତା ଉପରେ ଉଡ଼ୁଥିବା ୟୁନିୟନ ଜ୍ୟାକ୍କୁ ଚିରି ଦେଇଥିଲେ। ସୋମନାଥଙ୍କ ପିସ୍ତଲ ଫୁଟିଲା ପରେ କ'ଣ ଘଟିଥିଲା? ଫାଙ୍କା ଆବାଜ କରିବାକୁ ଯାଇ ସତରେ ଗୁଳି ଫୁଟାଇ ଦେଇଥିଲେ। ପରେ ତାଙ୍କ ପୁଅ ଅରୁଣ, ଯିଏକି ଜନତାର ନେତୃତ୍ୱ ନେଇଥିଲେ, ତାହାର ରକ୍ତାକ୍ତ ଶବ ତଳେ ଖସି ପଡ଼ିଥିଲା। ଅର୍ଥାତ୍ ସେ ଗୁଳିଟି ଯାଇ ତାଙ୍କ ପୁଅକୁ ହିଁ ଲାଗିଥିଲା। ରାୟବାହାଦୁର ହଠାତ୍ ଚମକି ଉଠିଥିଲେ କାହିଁକି? ରାୟବାହାଦୁର ଘର ଭିତରୁ ଶଙ୍ଖଧ୍ୱନି ଶୁଣି ହଠାତ୍ ଚମକି ଉଠିଥିଲେ, କାରଣ ହେମାମଳି ଦୋତାଲା ବାରଣ୍ଡାରେ ଗୋଟିଏ ତ୍ରିରଙ୍ଗା ପତାକା ଉଡ଼ାଇ ଦେଇ ତାହାର ପାଦ ତଳେ ଦୀପଟେ ଜଳାଇ ଶଙ୍ଖଧ୍ୱନି କରିଥିଲେ। ହେମମାଳି ଭୋ ଭୋ କରି କାନ୍ଦି ଉଠିଥିଲେ କାହିଁକି? ହେମମାଳି ଶଙ୍ଖ ବଜାଇବା ଦେଖି ରାୟବାହାଦୁର ତାଙ୍କ ହାତରୁ ଶଙ୍ଖଟି ଛଡ଼ାଇବାକୁ ଯାଇଥିଲେ। ହେମମାଳି ଚିତ୍କାର କରି କହିଥିଲେ, ତୁମେ ମୋତେ ଛୁଅଁ ନାହିଁ, ମୋ ଅରୁ ଆଜି ମୋ କୋଳକୁ ଫେରି ଆସିଛି। ଏହାପରେ ହେମମାଳ ଭୋ ଭୋ କରି କାନ୍ଦିଥିଲେ, ଯେଉଁ କାନ୍ଦ ସେ 25 ବର୍ଷ ଭିତରେ କାନ୍ଦି ନଥିଲେ। କେଉଁ ପତାକାର ପତନ ଅସମ୍ଭବ ବୋଲି ରାୟବାହାଦୁର କହିଥିଲେ ଓ କାହିଁକି? ୟୁନିୟନ ଜ୍ୟାକ୍ ପତାକାର ପତନ ଅସମ୍ଭବ ବୋଲି ରାୟବାହାଦୁର କହିଥିଲେ କାରଣ ସେ ଏହି ପତାକା ପାଇଁ ସେ ନିଜ ପୁଅ ଅରୁଣଙ୍କୁ ଖୁନ୍ କରିଛନ୍ତି। ଜୀବନ ସାରା ଇଂରେଜମାନଙ୍କର ଗୋଲାମ କରି ଆସିଛନ୍ତି। ହେମମାଳା କ'ଣ କହି ମୂର୍ଚ୍ଛିତ ହୋଇ ତଳେ ପଡ଼ିଯାଇଥିଲେ। ରାୟବାହାଦୁରଙ୍କ ପତ୍ନୀ ହେମମାଳା ନିକଟରୁ ତ୍ରିରଙ୍ଗା ପତାକାକୁ କାଢ଼ି ଫିଙ୍ଗିଦେଲେ। ଏହା ଦେଖି ହେମମାଳା ଦର୍ପିତା କଣ୍ଠରେ କହିଲେ, ଯେଉଁ ପତାକା ପାଇଁ ଅରୁ ପ୍ରାଣବଳି ଦେଇଛି, ସେ ପତାକା ଯୁଗେ ଯୁଗେ ଉନ୍ନତ ହୋଇ ରହିବ। ଆବେଗ ଉତ୍ତେଜନାରେ ଏତିକି କହି ସେ ମୂର୍ଚ୍ଛା ହୋଇଯାଇଥିଲେ। ରାତିସାରା ସୋମନାଥ କ'ଣ କରୁଥିଲେ? ରାତିସାରା ସୋମନାଥଙ୍କ ଆଖିରେ ନିଦ ନଥିଲା। ସେ ଅତି ସତର୍କ ପ୍ରହରୀ ପରି ରାତିସାରା ଚେଇଁ ବସିଲେ ୟୁନିୟନ ଜ୍ୟାକ୍ ପତାକା ପାଖରେ। ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ନାହିଁ ଏଠି, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ରାୟବାହାଦୁର ୟୁନିୟନ ଜ୍ୟାକ୍ ପତାକାକୁ ରାତିସାରା ଜଗି ରହିଥିଲେ। ମାତ୍ର ସକାଳୁ ସକାଳୁ ନାତି ବିଜୟ ଆସି ଏହାର ବିରୁଦ୍ଧାଚରଣ କରିଛି। ଏହି ପତାକା ଏଠି ଉଡ଼ିପାରିବ ନାହିଁ ବୋଲି କହିଛି। ରାୟବାହାଦୁରଙ୍କ ହାତରୁ ପତାକାକୁ ଝାମ୍ପି ନେଇ ବିଜୟ କହିଛି, ଏ ଦେଶ ଆମର, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ନାହିଁ ଏଠି। ସୋମନାଥଙ୍କ ମୁଣ୍ଡ ଓ ନାକ ଫାଟିଯିବାର କାରଣ କ'ଣ ଥିଲା? ୟୁନିୟନ ଜ୍ୟାକ୍ ପତାକା ନେଇଗଲା ପରେ ସୋମନାଥ ପତାକାଟିକୁ ଛଡ଼ାଇବାକୁ ଯାଇ ଅତି ଅସ୍ୱାଭାବିକ ଭାବରେ ହିଂସ୍ର ଉତ୍କ୍ଷିପ୍ତ ହୋଇ ଉଠିଥିଲେ। ପରେ ବିଜୟ ତାଙ୍କୁ ଠେଲି ଦେଇଥିଲେ ଓ ସେ ସିଡ଼ିରେ ଗଡ଼ି ଗଡ଼ି ତଳ ମହଲା ଚଟାଣ ଉପରେ ପଡ଼ିଥିଲେ। ସେହି ଦୁର୍ଘଟଣାରେ ସୋମନାଥଙ୍କ ମୁଣ୍ଡ ଓ ନାକ ଫାଟି ଯାଇଥିଲା। ସୋମନାଥ କ୍ଷୀଣ କଣ୍ଠରେ ବିଜୟକୁ କ'ଣ କହିଥିଲେ? ସୋମନାଥ ସିଡ଼ି ଉପରୁ ତଳକୁ ଖସି ପଡ଼ିଥିଲେ। ମୁଣ୍ଡ ଓ ନାକ ତାଙ୍କର ଫାଟିଗଲା ପରେ ରକ୍ତ ସୁଅ ଛୁଟିଥିଲା। ବିଜୟ ଅପରାଧୀ ପରି ଜେଜେ ଡାକିବାରୁ ସୋମନାଥ କ୍ଷୀଣ କଣ୍ଠରେ କହିଲେ, ତୋତେ ଆଶୀର୍ବାଦ କରୁଛି ମୁଁ ବିଜୁ। ମୁଁ ଅନ୍ତତଃ ଶାନ୍ତିରେ ମରିପାରିବି ଏଥର। ଏହି ପତାକା ପାଇଁ କେତେ ରାଜ୍ୟ ଉଚ୍ଛନ୍ନ ହୋଇଛି ଏବଂ ଯୁଦ୍ଧରେ ରକ୍ତପାତ ହୋଇଛି। ମୁଁ ମୋ ନିଜ ହାତରେ ପୁଅ ଅରୁଣକୁ ମାରିଛି ଏବଂ ତୁ ତୋର ବୁଢ଼ା ଜେଜେକୁ ଆଘାତ କରୁଛୁ। ମାତ୍ର ଏ ପତାକା ଖଣ୍ଡେ ରଙ୍ଗୀନ କନା ମାତ୍ର, ରଙ୍ଗ ଛାଡ଼ିଯିବ, ତଥାପି ତୋର ପତାକାର ଜୟ ହେଉ।